ଆମେରିକାର ନିବେଶକ ସଂସ୍ଥା ଜି କ୍ୟୁ ଜି ପାର୍ଟନର୍ସ ଆଦାନୀ ଗ୍ରୁପ୍ରେ ତା'ର ଅଂଶଧନ ବୃଦ୍ଧି କରିଛି। ମାର୍ଚ୍ଚ କ୍ୱାର୍ଟରରେ 8,300 କୋଟି ଟଙ୍କାର ଆଦାନୀ ଗ୍ରୁପ୍ର ଅତିରିକ୍ତ ସେୟାର କିଣିଛି ଜି କ୍ୟୁ ଜି। ଆମେରିକାର ନିବେଶକ ସଂସ୍ଥା ଜି କ୍ୟୁ ଜି ପାର୍ଟନର୍ସ ଆଦାନୀ ଗ୍ରୁପ୍ରେ ତା'ର ଅଂଶଧନ ବୃଦ୍ଧି କରିଛି। ମାର୍ଚ୍ଚ କ୍ୱାର୍ଟରରେ 8,300 କୋଟି ଟଙ୍କାର ଆଦାନୀ ଗ୍ରୁପ୍ର ଅତିରିକ୍ତ ସେୟାର କିଣିଛି ଜିକ୍ୟୁଜି। ମାର୍ଚ୍ଚ 24 କ୍ୱାର୍ଟର ସୁଦ୍ଧା ଆଦାନୀ ଗ୍ରୁପ୍ର 6 କମ୍ପାନୀରେ ଜିକ୍ୟୁଜି ପାର୍ଟନର୍ସର ଷ୍ଟେକ୍ ମୂଲ୍ୟ ରହିଛି ପାଖାପାଖି 54,300 କୋଟି ଟଙ୍କା। ଜିକ୍ୟୁଜି ପାର୍ଟନର୍ସ ଆଦାନୀ ଗ୍ରୁପ୍ର ଯେଉଁ କମ୍ପାନୀଗୁଡ଼ିକରେ ଷ୍ଟେକ୍ ବୃଦ୍ଧି କରିଛି ସେଗୁଡ଼ିକ ହେଉଛି ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍, ଅଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍, ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍, ଅଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ ଲିମିଟେଡ୍, ଅଦାନୀ ପାୱାର ଲିମିଟେଡ୍ ଏବଂ ଅମ୍ବୁଜା ସିମେଣ୍ଟ ଲିମିଟେଡ୍। ମାର୍ଚ୍ଚ କ୍ୱାର୍ଟରରେ ଜିକ୍ୟୁଜି ପାର୍ଟନର୍ସ ଅଦାନୀ ଗ୍ରୁପ୍ରେ ତା'ର ଷ୍ଟେକ୍ ବୃଦ୍ଧି କରିବା ଗ୍ରୁପ୍ ଉପରେ ଥିବା ତା'ର ଭରସାକୁ ଦର୍ଶାଉଛି। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟକୁ ନେଇ ଆଉ ଏକ ତଦନ୍ତର ଆବଶ୍ୟକତା ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। ଏହାପରେ ଜିକ୍ୟୁଜି ପାର୍ଟନର୍ସ ତା'ର ଷ୍ଟେକ୍ ବୃଦ୍ଧି କରିଛି। ତେବେ ମାର୍ଚ୍ଚ କ୍ୱାର୍ଟରରେ ଅଦାନୀ ଏନର୍ଜି ସଲ୍ୟୁସନ୍ରେ ସର୍ବାଧିକ ଷ୍ଟେକ୍ ବୃଦ୍ଧି କରିଛି ଜିକ୍ୟୁଜି, ଯାହାର ମୂଲ୍ୟ ରହିଛି 2,316 କୋଟି ଟଙ୍କା। ଏହା ପଛକୁ ଅଦାନୀ ପାୱାର ଲିମିଟେଡ୍ରେ 2,138 କୋଟି ଟଙ୍କା ଏବଂ ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ରେ 1,155.18 କୋଟିର ଷ୍ଟେକ୍ କିଣିଛି ଜିକ୍ୟୁଜି। ସେହିପରି ଅଦାନୀ ଗ୍ରୀନ୍ ଏନର୍ଜିରେ 1,369.18 କୋଟି ମୂଲ୍ୟର ସେୟାର କିଣିଥିବା ବେଳେ ଅଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ରେ 886.10 କୋଟି ମୂଲ୍ୟର ସେୟାର କିଣିଛି ଜିକ୍ୟୁଜି। ଖାଲି ଏତିକି ନୁହେଁ, ଅମ୍ବୁଜା ସିମେଣ୍ଟରେ ଅତିରିକ୍ତ 33 କୋଟି ମୂଲ୍ୟର ସେୟାର କିଣିଛି ଜିକ୍ୟୁଜି। ବର୍ତ୍ତମାନ ଅଦାନୀ ଏନର୍ଜିରେ ଜିକ୍ୟୁଜିର ମୋଟ 4.53% ଷ୍ଟେକ୍ ରହିଛି, ଯାହାର ମୋଟ ମୂଲ୍ୟ ରହିଛି 5,183 କୋଟି ଟଙ୍କା। ସେହିପରି ଅଦାନୀ ଏଣ୍ଟରପ୍ରାଇଜେସ୍ରେ ମୋଟ 12,298 କୋଟି ମୂଲ୍ୟର ମୋଟ 3.38% ଷ୍ଟେକ୍, ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ରେ 12,067 କୋଟି ମୂଲ୍ୟର 4.16% ଷ୍ଟେକ୍, ଅଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ର 11,792 କୋଟି ମୂଲ୍ୟର 4.07% ଷ୍ଟେକ୍, ଅଦାନୀ ପାୱାର ଲିମିଟେଡ୍ରେ 10,792 କୋଟି ମୂଲ୍ୟର 5.2% ଷ୍ଟେକ୍ ଏବଂ ଅମ୍ବୁଜା ସିମେଣ୍ଟରେ ଜିକ୍ୟୁଜିର ମୋଟ 2,260 କୋଟି ମୂଲ୍ୟର 1.9% ଷ୍ଟେକ୍ ରହିଛି। ମାର୍ଚ୍ଚ 2024 ସୁଦ୍ଧା ଅଦାନୀ ଗ୍ରୁପ୍ର 6 କମ୍ପାନୀରେ ଥିବା ଜିକ୍ୟୁଜି ପାର୍ଟନର୍ସର ଷ୍ଟେକ୍ ମୂଲ୍ୟରେ 33% ଅଭିବୃଦ୍ଧି ହୋଇ ବର୍ତ୍ତମାନ ଏହା 54,300 କୋଟିରେ ପହଞ୍ଚିଛି, ଯାହାକି ଗତ କ୍ୱାର୍ଟରରେ 40,480 କୋଟି ଟଙ୍କା ରହିଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ଜିକ୍ୟୁଜିର 21,660 କୋଟିର ନିବେଶରେ 149% ବୃଦ୍ଧି ହୋଇଥିଲା। ଏହି ନିବେଶରୁ ଲାଭ ମିଳିବା ପରେ ମାର୍ଚ୍ଚ 2023ରୁ ଜୁନ୍ ଏବଂ ଅଗଷ୍ଟରେ ବିଭିନ୍ନ ପର୍ଯ୍ୟାୟରେ ନିବେଶ ବୃଦ୍ଧି କରିଚାଲିଛି ଜିକ୍ୟୁଜି। କେବଳ ଜିକ୍ୟୁଜି ନୁହେଁ, ଅଦାନୀ ଗ୍ରୁପ୍ରେ ନିବେଶ କରି ମାତ୍ର ଗୋଟିଏ ବର୍ଷ ଭିତରେ ଏଲ୍ଆଇସିକୁ 56% ଲାଭ ମିଳିଛି। ମାର୍ଚ୍ଚ 2023ରେ ଏଲ୍ଆଇସିର ନିବେଶ ମୂଲ୍ୟ 39,244 କୋଟିରୁ ବୃଦ୍ଧି ହୋଇ ମାର୍ଚ୍ଚ 2024ରେ 61,210 କୋଟିରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।